ମୋ ପରିଚୟଟା ଏ ଦୁନିଆ ଘରେ କାହାକୁ ଚଳେଇବୁନି ବୋଲି ହେଲେ ସାଙ୍ଗମାନେ ତମେମାନେ ମୋ ପିଲାଦିନରେ ସାଙ୍ଗ ବୋଲି ତୁମକୁ ଜଣାଉଛି ମୋ ଭାଇର କଥା ତମେ ଆଉ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଅଛନ୍ତି ବୋଲି ତମର ସେ ଛୁଆ ଦିନରେ ସାଙ୍ଗ ତମେ କହିପାରିବୁ ଏ ସତରେ ମରିକିରି ଖୁସି ଯେ ଏ ଦୁନିଆରେ ତମ ବଡ଼ ଭାଇ ଅଛନ୍ତି ଚୁମନ ଦବାକୁ ଚେଷ୍ଟା କରୁଥିଲା ରାତି ଛୋଟ ଅଛି ସାଥିର ପର ରାତି ଛୋଟ।
ପୁରାଟାକୁ ଭ୍ରମର ନଚୁନି ବାହାଘର ତୁମେ ମାନେ ଯାଇକି ସେ ପୁରାଟା ତଳେ ଆଣିଦିଆଲ ଠିକ ଅଛି ମୁଁ ଏଠି ଅପେକ୍ଷା କରିଛି ଚାଲ ମତେ ଦେଖିବ ସେ କେଉଁଠି ଅଛନ୍ତି ଶୀଘ୍ର ଯିବା ଚାଲ ଚାଲ।